ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ଚିନୁ ଡେଲି ଲାଇଫ୍। ଆଜି ହେଉଛି ପଖାଳ ଦିବସ, ଆଉ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା, ଢେର ଢେର ଶୁଭେଚ୍ଛା ଆଉ ହାପି ପଖାଳ ଦିବସ। ଆଉ ଆମର ଆଜି ପଖାଳ ଦିବସ ଧୁମ୍ଧାମ୍ରେ ସେଲିବ୍ରେସନ୍ ହେଉଛି, ଆଉ କେମିତି ସେଲିବ୍ରେଟ୍ ହେଉଛି ଆପଣମାନେ ଦେଖନ୍ତୁ ପୁରା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଆମେ କ'ଣ କ'ଣ ସବୁ ରେଡି କରିଛୁ ପଖାଳ ଦିବସ ପାଇଁ। ଏଠି ଆମେ ସମସ୍ତେ ମିଶି ଯାଇଛୁ। ହାଏ, ହାପି ପଖାଳ ଦିବସ। ତମେ କଣ କରିବ ଆସ? ତ ଆମର କଣ କଣ ପ୍ରିପାରେସନ ଚାଲିଛି ଆପଣମାନେ ଦେଖନ୍ତୁ। ଆମେ ସମସ୍ତେ ମିଶିକିରି ବହୁତ ସାରା ଆଇଟମ ଆଜି ବନେଇବୁ, ମିଶିକିରି ପଖାଳ ଖାଇବୁ। ଏଇଟା ହଉଛି ଆମର ପଖାଳ ଦିବସର ଧୁମଧାମ ସେଲିବ୍ରେସନ। ଚାଲନ୍ତୁ ଦେଖନ୍ତୁ କଣ କଣ ବନେଇଛୁ, ସ୍ପେଶାଲ ସ୍ପେଶାଲ ଆଇଟମ ବନୁଛି ଆଜି। ଏଇଠି ଦେଖନ୍ତୁ ପଖାଳ ସହିତ ମୁଁ ବନେଇବି, ଆମ ଘରେ ସମସ୍ତଙ୍କର ଫେଭରେଟ ହଉଛି, ଆମ ଘରେ ତ ଓଡ଼ିଶାର ବି ଫେଭରେଟ ଆଇଟମ ଏଇଟା, କଲରା ଗୋଟା ଭଜା ଆଉ ଭେଣ୍ଡି ଗୋଟା ଭଜା। ଏଇଟା ପଖାଳ ସହିତ ପୁରା ସୁପର ଫାଷ୍ଟ କ୍ଲାସ ଆଇଟମ। ତାପରେ ମୁଁ ଆଜି ଗୋଟେ ଡିଶ୍, ଏଇଟା ମୁଁ କେବେ ସେୟାର କରିନି, ମାଛର, ମାଛରେ ସୋରିଷ ବେସର ଗୋଳେଇକିରି ମିକ୍ସ, ମାନେ ସୋରିଷ ବେସର ଦିଆ ମାଛ ଭଜା, ସେଇଟା ମୁଁ ସେୟାର କରିବି ରେସିପି। ଆଉ ଏଇଠି ମୋର ସବୁ ମସଲା, ଏଇଟା ମାଛ ମସଲା, ଏଇଟା ମୁଁ ପିଠଉ ଭାଜିବି ତା ପାଇଁ ମସଲା, ଆଉ ଏଇଟା ହେଉଛି ଭେଣ୍ଡି ଗୋଟା ଭଜା ପାଇଁ ମସଲା, ଏଇଟା ଆଳୁ ଭର୍ତ୍ତା ହେବ। ଆପଣମାନେ ତ ଜାଣିଥିବେ ବିନା ଆଳୁ ଭର୍ତ୍ତା ଚକଟା ଚକଟି ବାଇଗଣ ଟମାଟୋ ଏସବୁ ବିନା ତ ପଖାଳ ପୁରା ମାନେ ନୁହେଁ, ପୁରା ଅଧା ଅଧୁରା। ଆଉ ଏଇଠି ରହିଲା ଦହି, ଦହି ପଖାଳ ବନେଇବି। ଏଠି ରହିଲା ଛୁଇଁ, ଛୁଇଁ ମସଲା ଦେଇକି ଭାଜିବାର ଅଛି। ଏଠି ରହିଲା କଖାରୁ ଫୁଲ ପିଠଉ ଭଜା ହେବ। ଆଉ ଏଇଠି ରହିଲା ଶାଗ, ଶାଗ ଭାଜିବି, ଆଉ ଆଉ କ'ଣ କରିବି ସେଇଟା ସବୁ ଆଉ ବାକି ପ୍ରିପାରେସନ କରିନି। ଆଉ ଏଇଠି ରହିଲା ବଡ଼ି, ବଡ଼ି ଚୁରା ବନିବ। ଏଠି ଭାତ ରାନ୍ଧି ଦେଇଛୁ ସକାଳୁ, ତାକୁ ପଖାଳ କରିଦେବୁ। ଚାଲନ୍ତୁ ବନେଇବା, ମୁଁ ଆଜି ଆପଣଙ୍କୁ ସେୟାର କରିବି ସୋରିଷ ବେସର ଦିଆ ମାଛ ଭଜାଟାକୁ। ଏବେ ମୁଁ ମାଛକୁ ମ୍ୟାରିନେଟ୍ କରିଦେଉଛି। ମାଛ ମ୍ୟାରିନେସନରେ ମୁଁ ନେଉଛି ଏଠି ହଳଦୀ ନେଇଗଲି, ଟେଷ୍ଟ ହିସାବରେ ହଳଦୀ ଆଉ ଲୁଣ ନେଇଯିବି। ଦେଖନ୍ତୁ ମୁଁ ଟେଷ୍ଟ ହିସାବରେ 2 ଚାମଚ ପାଖାପାଖି ଲୁଣ ନେଇଯାଉଛି। ଆଉ ତାପରେ ମୁଁ ଗୋଟେ ଲେମ୍ବୁ, ଗୋଟେ ବଡ଼ ଲେମ୍ବୁର ଫାଳଟେ ରଖିଛି, ଗୋଟେ ବଡ଼ ଫାଳ ଲେମ୍ବୁର ଜୁସ୍ ଏଠି ମୁଁ ସବୁତକ ଦେଇଦେଉଛି, କାହିଁକିନା ଲେମ୍ବୁଟା ଦେଲେ ଖଟା ଖଟା ଲାଗିବ, ବେଶୀ ଖଟା ହେବନି, କିନ୍ତୁ ଗୋଟେ ଅଲଗା ଟାଇପ୍ର ଟାଙ୍ଗିନେସ୍ ଆସେ ମାଛ ଭଜା, ବହୁତ ହି ଟେଷ୍ଟି ଲାଗେ। ମାଛରେ ଲେମ୍ବୁକୁ ଲେମ୍ବୁର ଜୁସ୍ ଦେଇକିରି ମ୍ୟାରିନେଟ୍ କଲେ ବହୁତ ହି ବଢ଼ିଆ ଲାଗେ। ତ ଏଠି ମୁଁ ଗୋଟେ ଫାଳର ପୁରା ଜୁସ୍ଟାକୁ ନେଇଯାଉଛି। ତାପରେ ଏବେ ମସଲା ଦେଇଦେବା। ମୁଁ ଏଥିପାଇଁ ମସଲା ବନେଇଛି କ'ଣ ଦେଖନ୍ତୁ, ମୁଁ ଏଥିରେ ଦେଇଛି ସୋରିଷ 1 ଚାମଚ, ସୋରିଷ ଗୋଟେ ବଡ଼ ଚାମଚ, ଜିରା 1/2 ଚାମଚ, ଆଉ ରସୁଣ 8-10 ଗୋଲା ଦେଇଛି, ପିଆଜ ଫାଳଟେ ଦେଇଛି, ଆଉ ଯେତିକି ରାଗ ଖାଇବେ ସେହି ହିସାବରେ ଲଙ୍କା ଦେଇଛି, ମାନେ ଶୁଖିଲା ଲଙ୍କା ଦେଇଛି, କଞ୍ଚା ଲଙ୍କା ଦେଇପାରିବେ, ମୁଁ ଏଠି ଶୁଖିଲା ଲଙ୍କା ଦେଇଛି। ତ ୟାକୁ ସବୁ ମୁଁ ପେଷ୍ଟ କରିଦେଇଛି। ଏବେ ସେଇ ମସଲାଟାକୁ ଦେଇକିରି ୟାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା 1/2 ଘଣ୍ଟା ପାଖାପାଖି, 30 ମିନିଟ୍ ଯାକ ରଖିଦେବା ମାଛକୁ ମ୍ୟାରିନେଟ୍ କରିକି, ଯେମିତିକି ସବୁତକ ମସଲା ମାଛ ଭିତରେ ପଶିଯିବ ଆଉ ମାନେ ତା'ର ଫ୍ଲେଭର୍ଟା ଭଲସେ ଛାଡ଼ିବ, ସୋରିଷ ବେସରର ଟେଷ୍ଟଟା ଯେମିତି ମାଛ ଭଜାରେ ଭଲସେ ଆସିବ। 30 ମିନିଟ୍ ଯାକ ରଖିଦେବା ଆମେ ଆକୁ। ଆଉ ଏଠି ମାଛ ଭଜାରେ ଟିକିଏ କଲର୍ ଆଣିବା ପାଇଁ ମୁଁ ଏଥିରେ ରେଡ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର୍ଟାକୁ ଦେଇଛି, ଯେମିତି ମାଛ ରେଡ୍ ରେଡ୍ ଆସିବ। ତ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର୍ ଦେଲା ପରେ ଆକୁ ଭଲସେ ମୁଁ ପୁଣି ମିକ୍ସ କରିଦେଉଛି, ଆକୁ ଏବେ ଆମେ ଛାଡ଼ିଦେବା 30 ମିନିଟ୍। 30 ମିନିଟ୍ ପରେ ଭାଜିବା। ଏବେ ଚାଲନ୍ତୁ ମାଛ ଭାଜିବା। ମାଛ 30 ମିନିଟ୍ ଏବେ ମ୍ୟାରିନେଟ୍ ହୋଇସାରିଲାଣି। ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି, ତେଲ ଭଲସେ ଗରମ ହୋଇଗଲାଣି। ଆପଣମାନେ ତ ଜାଣିଥିବେ ତେଲ ହେଉଛି ମାଛ ଭାଜିବା ପାଇଁ ଆମେ ସୋରିଷ ତେଲ ହିଁ ୟୁଜ୍ କରୁ। ସୋରିଷ ତେଲରେ ମାଛ ଭାଜିବା ବହୁତ ହି ସୁଆଦିଆ ଲାଗେ। ଆଉ ଦେଖନ୍ତୁ ମୁଁ ମାଛକୁ ଏବେ ମସଲା ଲାଗିଲା ଭଳିଆ ପୁରା ଗୋଳେଇ ଗୋଳେଇକିରି ମୁଁ ଆଣୁଛି, କାହିଁକିନା ମସଲା ଲାଗିକିରି ମାଛ ଭଜାଟା ବହୁତ ହି ଟେଷ୍ଟି ଲାଗେ। ତ ମାଛ ଏଠି ମୁଁ ଦେଇଦେଉଛି, ତେଲ ଭଲସେ ଗରମ ହେବା ଦରକାର, ନହେଲେ କ'ଣ ହୁଏ ନା ମାଛ ଭଜାରେ ତେଲ ସବୁବେଳେ ଭଲସେ ଗରମ ଦରକାର, ନହେଲେ ମାଛ ଲାଗିଯିବ। ତ ଏଠି ମୁଁ ଦେଇଦେଉଛି ମାଛକୁ ମସଲା, ମୁଁ ଭଲସେ ଗୋଳେଇ ଗୋଳେଇକିରି ଆଣୁଛି ଯେମିତିକି ମସଲା ରହିବ। ଫାଷ୍ଟ ମୁଁ ଯେତିକିଟା ମାଛ ଆପଣ ଠିକ୍ ଲାଗିବ ସେତିକି ଦେବେ। ମୁଁ ଏଠି 4ଟା ପିସ୍ ମାଛ ଏବେ ଦେଇଦେଉଛି ଫାଷ୍ଟ। ଆଉ ଏମିତି ମସଲା ଭଜା ବହୁତ ହି ଟେଷ୍ଟି। ଆଉ ଏଇ ମସଲା ଭଜା ମୁଁ ବହୁତ ଛୋଟବେଳଠୁ କରିଛି, ଛୋଟବେଳ ମିନ୍ସ ମାନେ ମୁଁ ମୋର କଲେଜ ଟାଇମ୍ରୁ ଏଇଟା ମୁଁ ମୋର ଟ୍ରାଏ କରିଛି। ଆଉ ଏଇଟା ମୋ ନିଜର ଆଇଟମ୍ କହିବା ପାଇଁ ଗଲେ ଏଇଟା ମୁଁ ନିଜେ ହିଁ, ମୁଁ କେବେ ଜାଣୁଥିଲି ଯେ ଏମିତି ଭଜା ଭଜି ହୁଏ, ଏବେ ଦେଖୁଛି ହେଉଛି ଏମିତି, କିନ୍ତୁ ମୁଁ ଏଇଟା ମୁଁ ନିଜେ କରୁଥିଲି। ତ ଆମ ଘରେ
ସମସ୍ତଙ୍କୁ ଯେତେବେଳେ ଭଲ ଲାଗିଲା ଏଇଟା ତ ମୁଁ ସେବେଠୁ କରିଆସୁଛି ଏଇଟା, ଆଉ ଏଇଟାକୁ ଦୁଇପଟ ସାଇଡ଼୍କୁ ସେପଟେ ଖେଳୁଛି, ଇଗ୍ନୋର କରିବେ ତା'ର ଚିଲେଇ ଚିଲେଇ ଖେଳିବ। ଆଉ ମୁଁ ଏଠି ଦୁଇ ସାଇଡ଼୍ ମାଛ ରେଡ଼୍ ରେଡ଼୍ ହେଇଗଲେ କ୍ରିସ୍ପି କ୍ରିସ୍ପି ଟାଇପ୍ର, ଗୋଟେ ସାଇଡ଼୍ ଦେଖନ୍ତୁ ବହୁତ ସୁନ୍ଦର ସେ ଟେଷ୍ଟି ଭଳିଆ ଏ ମାଛଟା ବନିଛି, ଗୋଟେ ସାଇଡ଼୍ ଏ ମାଛ ନା ଏମିତି ଭଜା ହିଁ ଖାଇବାକୁ ଇଚ୍ଛା, ଯେହେତୁ ମସଲା ଦିଆହେଇକି ବନେଇଥାଏ ତ କ୍ରିସ୍ପି କ୍ରିସ୍ପି ଲାଗେ, ପକୋଡ଼ା ପକୋଡ଼ା ଟାଇପ୍ର। ଆଉ ଇଦାଟା ଚାଉଳ ଗୁଣ୍ଡ ବେସନ ନଦେଲେ ବି ଏଇଟା କ୍ରିସ୍ପି କ୍ରିସ୍ପି ଲାଗେ, ତ ଏଇଟା ଟିକିଏ ମସଲା ଦେଇଛି ବୋଲି ଟିକିଏ ଲାଗିଯାଉଛି, ନହେଲେ ଆଉ ବହୁତ ଇଜିଲି ହିଁ ହେଇଯିବ। ଦେଖନ୍ତୁ ଭେଣ୍ଡି କଲରା ଗୋଟା ଭାଜିଛି, କଲରାର ମଞ୍ଜି ଗୁଡ଼ାକୁ ବାହାର କରିଦେଇଛି, କାହିଁକିନା କଲରାର ମଞ୍ଜି ଗୁଡ଼ା ପୁରା ରେଡ଼୍ ରେଡ଼୍ ହେଇଯାଇଛି, ପୁରା ଯେଉଁ କଷି କଷି ମଞ୍ଜି ହେଲେ ଭଲ ଲାଗେ କିନ୍ତୁ ରେଡ଼୍ ରେଡ଼୍ ମଞ୍ଜି ଭଲ ଲାଗେନି। ଆଉ ଏଠି ମାଛକୁ ଦେଖନ୍ତୁ ପୁରା କ୍ରିସ୍ପି ହେଇଛି, ଆମେ ଗୋଟେ ଥର ବାହାର କରିସାରିଲେ ଏବେ ଆଉ ଗୋଟେ ଥର ପକେଇଛି, ଦେଖନ୍ତୁ ପୁରା କ୍ରିସ୍ପି ମାଛ ଭଜା, ବହୁତ ଟେଷ୍ଟି ଲାଗେ ଏଇଟା। ଏଇଟା ମୁଁ ଆକ୍ଚୁଆଲି ମୋର ମ୍ୟାରେଜ୍ ପୂର୍ବରୁ କରିଆସେ ଘରେ, ମୁଁ ପୁରା କଲେଜ ଟାଇମ୍ରେ ଏଇଟା ମୁଁ ମାଛ ମସଲାଟା ବନାଏ, ଦେଖନ୍ତୁ ବହୁତ କ୍ରିସ୍ପି ଲାଗିବ ଏଇଟା, ପଖାଳ ଯେଉଁ ପୁରା ବେଷ୍ଟ। ଆଉ ଭାତ ଡାଲି ଗରମ ଭାତରେ ଭାତ ଡାଲି ଆଉ ଏମିତି ମସଲା ଦେଇକି ମାଛ ଡାଲି ସେଇଟା ବଢ଼ିଆ ଲାଗିବ, ଆଉ ଏଇଟା ମସଲା ଦେଇକି ଭଜା ଯାଉଥିବ ଏଇଟା ଏମିତି ହିଁ ରହିବ, ଏମିତି ମାନେ କୁକୁର ମସଲା ଗୁଡ଼ା ଟିକେ ଲାଗିଥିବ ତ ବଢ଼ିଆ ଲାଗିବ। ତାହେଲେ ମୁଁ ବନିଯାଉ ସବୁକିଛି, ତାପରେ ବସିକି ପଖାଳ ଖାଇବା ପୁରା ଫ୍ୟାମିଲି ସହିତ। ଏଇଠି ଦେଖନ୍ତୁ ଆମର ପଖାଳ କଂସା ରେଡ଼ି, ଆଉ ସମସ୍ତେ ଖାଇବାକୁ ପୁରା ଉତ୍ତାପ ଲାଗିକି ଅଛନ୍ତି। ଏଇଟା ରହିଲା ଦହି ପଖାଳ, ଛୁଙ୍କ ପଖାଳ, ଦହି ବି ଦିଆହେଇଛି, ଛୁଙ୍କ ବି ଦିଆହେଇଛି, ଭୃଷଙ୍ଗ ପତ୍ର, ଆମ୍ବକଷିଆ ଅଦା, ଲଙ୍କା, ଧନିଆ ପତ୍ରର ଛୁଙ୍କ ସବୁ ଦିଆହେଇଯାଇଛି। ଏଇଠି ରହିଲା ଆଳୁ ବଘରା, ଏଠି ହେଲା ମାଛ ମସଲା ଦିଆ ଭଜା, ସୋରିଷ ବେସର ଦିଆ ମାଛ ଭଜା, ଏଠି ରହିଲା କଖାରୁ ଫୁଲ ପିଠଉ ଭଜା, ଆଉ ଏଠି ରହିଲା ଛୁଇଁ ଆଳୁ ବେସର ଦିଆ ଭଜା, ଏଠି ରହିଲା ବଡ଼ି ଚୁରା, ଏଇ ରହିଲା ସାଲାଡ଼ କାକୁଡ଼ି ଧନିଆ ପତ୍ର ପିଆଜ ଲେମ୍ବୁ, ଆଉ ଏଠି ରହିଲା ଭେଣ୍ଡି ଗୋଟା ଭଜା, ଆଉ କଲରା ଗୋଟା ଭଜା, ଏଠି ଶାଗ ଭଜା, ଏଇଟା ହେଲା ପଖାଳ। ଚାଲନ୍ତୁ ଏବେ ଏନ୍ଜୟ କରିବା ଲୁଟି ବଡ଼, ସବୁ ଲୁଟି ବଡ଼ ଏମିତି ଗୁରୁ ବସିକିରି ଷ୍ଟାର୍ଟ କରିଦେଲାଣି, ହଁ ଆମେମାନେ ସବୁ ଆସୁଛୁ। ଆଉ ଇଏ ରହିଲା ଆପଣମାନଙ୍କ ପାଇଁ, ଆପଣମାନେ କହିବେ କେମିତି ଲାଗୁଛି ଆମର ଏ ସବୁତକ ଆଇଟମ୍, ଆଉ ଆଉ ଆପଣମାନଙ୍କୁ ଆଉ ଥରେ ପଖାଳ ଦିବସର ଢେର ସାରା ଶୁଭେଚ୍ଛା ଫ୍ରେଣ୍ଡସ୍ ମାନେ। ଏଇଠି ପାପା ବେଟି ଏନ୍ଜୟ କଲେଣି ପଖାଳକୁ, ଆଉ ଆମ ଘରେ ଆଜି ସେମିତି ଲାଗୁଛି ଗୋଟେ ମଧ୍ୟ ଫେଷ୍ଟିଭାଲ୍ ହେଉଛି, ଲାଗୁନି ସେଇଭଳିଆ, ମାନେ ଆମେ ମିଶିକି ସମସ୍ତେ ଏତେ ସାରା ଆଇଟମ୍ସ ବନେଇଲୁ ପଖାଳକୁ ବନେଇଲୁ, ଲାଗୁଛି ପଖାଳ ଦିବସ ହେଉଛି ଗୋଟେ ଯେମିତି ଗୋଟେ ଫେଷ୍ଟିଭାଲ୍, ମୋତେ ଏଇ ଟାଇପ୍ର ଲାଗୁଛି। ଆଉ ମୁଁ କେବେ ପଖାଳ ଦିବସ ସେଲିବ୍ରେଟ୍ କରିନି ଏମିତି ଆଜି ଯେଉଁଭଳିଆ କରିଛି, ଆଗରୁ ଆମେ ଏମିତି ପଖାଳ କରି ଖାଉ କିନ୍ତୁ ଏମିତି ସେଲିବ୍ରେଟ୍ ଟାଇପ୍ର କରିନି ଆଜି ଯେମିତି ଲାଗୁଛି। ଆଉ ତୁମ କେମିତି ଲାଗୁଛି ହ୍ୟାପି ପଖାଳ ଦିବସ କୁହ? ହ୍ୟାପି ପଖାଳ ଦିବସ ବଢ଼ିଆ ଲାଗୁଛି, ଆଉ ଏମାନେ ସବୁ ପୁରା ଚାହିଁ ବସିଥିଲେ କେତେବେଳେ ସରିବ ଖାଇବୁ, କେଉଁଟା ବେଶୀ ଭଲ ଲାଗୁଛି କହିଲ? ମାଛ ମାଛ ତମକୁ ତ ମାଛ ହିଁ ପଖାଳରେ ବେଶୀ ଭଲ ପଖାରୁ ଫୁଲ ଏନ୍ଜୟ କର, ଆମେମାନେ ଖାଇମୁ, ଏମାନେ ଦୁଇ ଜଣ ପୁରା ଚାହିଁ ବସିଥିଲେ।
ଆମର ପଖାଳ ଫେଷ୍ଟିଭାଲ ମାଛ ଭଜା ଖାଉଛୁ ନା ଖାଇ ତୋର ମାଛ ଭଜା ଖାଇ ସେ କିଛି ଖାଉନି ଭଜା ଭଜା ହେଲେ ପିଲାଟା କଣ ଖାଉଛି ବାର ଖାଲି ଖାଲି ଭାତ ଖାଉଛି ଭାତ ଲାଗି କଣ ଖାଇବୁ ଯୋଉ ଭାତ ହଉଛି କଣ ଲାଗିବ କାକୁଡ଼ି ଖାଇ ମାସ ଖା ତ ଫ୍ରେଣ୍ଡସ୍ ମାନେ ଆମେ ଏଠି ଆମ ଓଡ଼ିଶାର ପ୍ରସିଦ୍ଧ ମାନେ ଆମ ଫେମସ୍ ଖାଇବା ପଖାଳକୁ ବହୁତ ସୁନ୍ଦରସେ ଏନ୍ଜୟ କରୁଛୁ। ଆମମାନଙ୍କର ପଖାଳ ତ ବହୁତ ହି ଫେଭରେଟ୍, ଆଉ ଆପଣମାନଙ୍କର ଫେଭରେଟ୍ କି ନାହିଁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ କେମିତି ପଖାଳ ଦିବସକୁ ସେଲିବ୍ରେଟ୍ କଲେ, କ'ଣ କ'ଣ ଆଇଟମ୍ କଲେ, କେମିତି ମଜା ନେଲେ ପଖାଳ ଦିବସ, ସେଇଟା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଆପଣମାନେ ଦେଖୁଥିବେ ଆମର ଜାଗା ଯେହେତୁ ସର୍ଟକଟ୍, ଆଉ ଆମମାନଙ୍କର ମିଶିକିରି ଖାଇବାକୁ ଇଚ୍ଛା, ତ ସେଥିପାଇଁ କା ଲଧାଲଧି ହେଇକିରି ବସିପଡ଼ିଛୁ, ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଆଉ ରାଜକୁ ଆଗ ବସିଥିଲେ, କିନ୍ତୁ ଧୀରେ ଧୀରେ ହିଁ ଖାଉଥିଲେ ଆମକୁ ୱେଟ୍ କରିକି। ତାପରେ ଆମେ ସମସ୍ତେ ମିଶିକିରି ଏନ୍ଜୟ କରୁଛୁ ପଖାଳ, ଆଉ ପ୍ଲାନିଂ ଥିଲା ଯେ ମିଶିକିରି ହିଁ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍ ମାନେ ରହିଲି ମୁଁ ଆଜି ଆମର ପଖାଳ ଦିବସ ବ୍ଲଗ୍ ସହିତ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ବାଏ, ଲଭ୍ ୟୁ।